ସତର୍କ ସୂଚନା ଏତଦ୍ୱାରା ବିଜ୍ଞାପିତ ଅଞ୍ଚଳର ସମସ୍ତ ଜନସାଧାରଣ ଓ ପର୍ଯ୍ୟଟକମାନଙ୍କୁ ଅବଗତି କରାଯାଉଛି ଯେ ଆଗାମୀ 26 ଓ 27 ତାରିଖ ଏହି ଦୁଇ ଦିନ ସମୁଦ୍ରର ଲଘୁଚାପ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ସମୁଦ୍ର ଅଶାନ୍ତ ରହିଥିବାରୁ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। 26 ଓ 27 ତାରିଖ ସମୁଦ୍ର ବେଳାଭୂମି ସମ୍ପୂର୍ଣ୍ଣ ବନ୍ଦ ରହିବ। ଯେଉଁମାନଙ୍କର ଚାଳ ଛପର ଘର ରହିଛି ସେମାନେ ଅତ୍ୟାବଶ୍ୟକ ପଡ଼ିଲେ ବାତ୍ୟା ଆଶ୍ରୟଠାରେ ନିଜକୁ ସୁରକ୍ଷିତ ରଖିବେ। ସେଠାରେ ଖାଇବା ରହିବା NEC ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୌଜନ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋପାଳପୁର।